ଫ୍ରେଣ୍ଡସ୍, ନମସ୍କାର। ଆଜିର ମୁଖ୍ୟ ଖବରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ବିଷୟରେ। ଆଜିଠାରୁ ରାଜ୍ୟରେ 4 ଦିନିଆ ବର୍ଷା, ରୂପାନ୍ତରରୁ ଉପକୂଳ ମିଳିବନି ନିସ୍ତାର। ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ରାଜ୍ୟରେ 4 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁକୁଳା ଡ୍ରେନ୍ ଯନ୍ତ୍ରଣାରୁ ମିଳିପାରୁନି ସ୍ମାର୍ଟ ସିଟି, ଗୋଡ଼େ ଗୋଡ଼େ ବିପଦ। ଭୁବନେଶ୍ୱରରେ ଗତବର୍ଷ ବରମୁଣ୍ଡାରେ ମୁକୁଳା ଡ୍ରେନ୍ରେ ଭାସି ଜଣେ ଛାତ୍ରଙ୍କର ଜୀବନଦୀପ ଲିଭିଗଲା। ଏହା ପୂର୍ବରୁ ନୂଆପଲ୍ଲୀରେ ବି ଜଣେ ଛାତ୍ର ମୁକୁଳା ଡ୍ରେନ୍ରେ ଭାସି ପ୍ରାଣ ହରାଇଥିଲେ। ଏମିତି ହିସାବ କଲେ ଗତ 7 ବର୍ଷ ଭିତରେ ରାଜଧାନୀରେ ମୁକୁଳା ଡ୍ରେନ୍ ସାତରୁ ଅଧିକ ମୁଣ୍ଡ ନେଇସାରିଲାଣି। ସାବଧାନ! ଆପ୍ ମାଧ୍ୟମରେ ଭାରତୀୟଙ୍କୁ ଚୂନ ଲଗାଉଛି ଚୀନ। ରିପୋର୍ଟ ଅନୁଯାୟୀ, ଚୀନ ଲୋନ୍ ଆପ୍ 10 କୋଟିରୁ ଅଧିକ ଠକିଛି। ଶିବସେନା କାହାର? ସିନ୍ଦେ ଓ ଉଦ୍ଧବଙ୍କ ଗୋଷ୍ଠୀକୁ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ନିର୍ଦ୍ଦେଶ। ମହାରାଷ୍ଟ୍ରରେ ରାଜନୈତିକ ଡ୍ରାମାରେ ଲାଗୁନାହିଁ ବ୍ରେକ୍। ଏହା ମଧ୍ୟରେ ନିର୍ବାଚନ ଆୟୋଗ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆୟୋଗ ଶିବସେନାର ଉଭୟ ଗୋଷ୍ଠୀକୁ ନୋଟିସ ପଠାଇଛି। ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଆୟୋଗ। କିଏ ଶିବସେନାର ପ୍ରକୃତ ବସ୍, ସେନେଇ ଅଗଷ୍ଟ 8ରେ ଶୁଣାଣି ହେବ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 21,411 କରୋନା ପଜିଟିଭ୍। ଉପରମୁହାଁ କରୋନା ଗ୍ରାଫ୍। ଦେଶରେ ବଢ଼ୁଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟାରେ ବି ଲାଗୁନାହିଁ ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ପରେ 10,000 ତଳକୁ ଖସିବାରେ ପୁଣି ବଢ଼ିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 21,000ରୁ ଅଧିକ କରୋନା ସଂକ୍ରମିତ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଛଅ ଜଣ କାଉରିଆଙ୍କ ଉପରେ ମାଡ଼ିଗଲା ଡମ୍ପର। ଉତ୍ତରପ୍ରଦେଶରେ ହାଥରାସଠାରେ ମର୍ମନ୍ତୁଦ ଘଟଣା ଘଟିଛି। ଏହା ମହାଦେବଙ୍କ ପାଖକୁ ଜଳାଭିଷେକ କରିବାକୁ ଯାଉଥିବା ଛଅ ଜଣ କାଉଡ଼ିଆ ଭକ୍ତଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସେମାନେ ହରିଦ୍ୱାରରୁ ଗଙ୍ଗାଜଳ ନେଇ ଜନପଦ ଗାଲିଓ ଅଭିମୁଖେ ଯାଉଥିଲେ। ଦିନରେ ତିନିଥର ରଙ୍ଗ ବଦଳାଉଛି ଶିବଲିଙ୍ଗ। ଧରାପୃଷ୍ଠରେ ଦେବଦେବ ମହାଦେବ ସହସ୍ର ନାମରେ ପୂଜା ପାଇଥାନ୍ତି। ତନ୍ତ୍ର ସାଧନାରେ ଭୋଳାନାଥ ଭୈରବ ରୂପରେ ପୂଜା ପାଆନ୍ତି ଦେବଦେବ ମହାଦେବ। ତେବେ ଭାରତରେ ଏଭଳି ବି ମନ୍ଦିର ରହିଛି, ଯେଉଁଠାରେ ଭଗବାନଙ୍କର ଶିବଙ୍କ ଲିଙ୍ଗ ଦିନରେ ତିନିଥର ରଙ୍ଗ ବଦଳାଇଥାଏ। ରାଜସ୍ଥାନର ଧୌଳପୁର ପୂର୍ବ ଅବସ୍ଥିତ ଅଚଳେଶ୍ୱର ମହାଦେବ ଶିବ ମନ୍ଦିରରେ ଏକ ଶିବଲିଙ୍ଗ ଦିନକୁ ତିନିଥର ରଙ୍ଗ ବଦଳାଇ ପରିବର୍ତ୍ତନ କରାଯାଇଛି। କୁହାଯାଏ ଯେ ଏହି ଶିବଲିଙ୍ଗ ପାତାଳରେ ଫୁଟିଛି। ହଟିଲା ଯୁକ୍ତ 2 ନାମଲେଖା କଟକଣା। ଏଣିକି ମାର୍କ ଅନୁଯାୟୀ ବହୁ କଲେଜରେ ପଢ଼ିବା ଲାଗି କରିପାରିବେ ଆବେଦନ। ଯୁକ୍ତ 2 ନାମଲେଖା ପାଇଁ ଆବେଦନ କଟକଣାକୁ ହଟାଇ ଦିଆଯାଇଛି। ଏଣିକି ଜଣେ ଆବେଦନକାରୀ ନିଜ ମାର୍କ ଅନୁଯାୟୀ ବହୁ କଲେଜରେ ପଢ଼ିବା ଲାଗି ଆବେଦନ କରିପାରିବେ। ଏଇଠି ରଖିବା ଆଜିର ମୁଖ୍ୟ ଖବର। ଏମିତି ମୁଖ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସେଟ୍ କରିଦିଅନ୍ତୁ।